ସମସ୍ତ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ସାଥୀ ତରଫରୁ ଅଭିନନ୍ଦନ। ପିଲାମାନେ, ତୁମ ସାହିତ୍ୟ ବହିର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ ଆମେ ପଢ଼ିବା। ତେବେ କବିତାଟିକୁ ପାଠ କରିବା ପୂର୍ବରୁ ଆମେ କବିଙ୍କ ବିଷୟରେ ଏବଂ ବିଷୟର ସାର କଥା ବୁଝିନେବା। ଉତ୍କଳୀୟ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ତୁମ ସାହିତ୍ୟ ବହିର ପ୍ରଥମ ପଦ୍ୟ ଭାବରେ ଗୃହୀତ ଲାଭ କରିଛି। ତେବେ କବିତାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ତୁମେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ରୂପେ ସମସ୍ତେ ଜାଣନ୍ତି। ତାଙ୍କୁ କାନ୍ତ କବି କାହିଁକି କୁହାଯାଏ ନା, କାନ୍ତ ଶବ୍ଦର ଅର୍ଥ ହେଲା କୋମଳ। ତାଙ୍କ ସାହିତ୍ୟର ଭାଷା ଏତେ କୋମଳ, ଭାବ ଏତେ ରସାଳ, ଏତେ ଚିତ୍ତ ଆକର୍ଷକ, ତେଣୁ ତାଙ୍କୁ କାନ୍ତ କବି କୁହାଯାଏ। ତାଙ୍କ ସାଙ୍ଗମାନେ ତାଙ୍କୁ କାନ୍ତ କବି, କାନ୍ତ କବି ବୋଲି କହୁଥିଲେ। ପରବର୍ତ୍ତୀ ସମୟରେ ସେ ପ୍ରକୃତରେ କାନ୍ତ କବି ଉପାଧି ପ୍ରାପ୍ତ ହେଲେ। ଆଉ ଲକ୍ଷ୍ମୀକାନ୍ତ କାହିଁକି କୁହାଯାଏ ନା, ସେ ମାର୍ଗଶିର ମାସ ଗୁରୁବାର ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ଜନ୍ମ 1888 ମସିହାରେ, ଦେହାନ୍ତ 1953 ମସିହାରେ ହୋଇଥିଲା। ତେବେ ସିଏ କେଉଁଠି ଜନ୍ମ ହୋଇଥିଲେ ପିଲାମାନେ ନା, ଭଦ୍ରକ, ତାଙ୍କ ପୈତୃକ ଗାଁ ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗାଁ, ଏକ ଜମିଦାରୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ଭଦ୍ରକ ଜିଲ୍ଲା ହେଇନଥିଲା, ସେଟା ବାଲେଶ୍ୱର ଜିଲ୍ଲାର ଅନ୍ତର୍ଗତ ଥିଲା। ଏବଂ ସେ ପ୍ରକୃତରେ ଯଦିଓ ତାଙ୍କ ଜନ୍ମସ୍ଥାନ ବା ପୈତୃକ ଗାଁ ଭଦ୍ରକ, କିନ୍ତୁ ପ୍ରକୃତରେ ସେ କଟକରେ ଜନ୍ମ ହୋଇଥିଲେ। ଧୂଆଁପତ୍ରିଆ ଗଳି ବାଖରାବାଦର ଏକ ଘରେ ସେ ଜନ୍ମ ହୋଇଥିଲେ। କଟକ ଏକାଡେମୀରେ ତାଙ୍କ ବାପା ସେତେବେଳେ ଶିକ୍ଷକତା କରୁଥିବା କାରଣରୁ ସେ କଟକରେ ଜନ୍ମ ହୋଇଥିଲେ। ତେବେ ପିତାଙ୍କ ନାଁ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, କେଡ଼େ ଲମ୍ବା ନାଁଟେ। ମାଆଙ୍କ ନାଁ ରାଧାମଣି ଦେବୀ। କଟକରେ ସେ ଶିକ୍ଷା ଆରମ୍ଭ କରିଥିଲେ, ଯେହେତୁ ତାଙ୍କ ବାପା ଶିକ୍ଷକତା କରିଥିଲେ କଟକ ଏକାଡେମୀରେ। ପରବର୍ତ୍ତୀ ସମୟରେ ସେ ବାପାଙ୍କର ଯେତେବେଳେ ଆଇନ ଶିକ୍ଷା ପାଇଁ, ଆଇନ ଶିକ୍ଷା ସମାପ୍ତ ହେଲା, ବାପା ବାଲେଶ୍ୱର ଚାଲିଗଲେ। ତେଣୁ ସେ ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କଲେ। ତାପରେ ଉଚ୍ଚଶିକ୍ଷା ପାଇଁ ସେ କଲିକତାର ରିପନ୍ କଲେଜ ଗଲେ। ତାପରେ ଶେଷରେ ସେ ପୁଣି ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଶେଷ କଲେ। ଭାଗ୍ୟର ବିଡ଼ମ୍ବନା, ତାଙ୍କୁ ଶାରୀରିକ ଅସୁସ୍ଥତା ଭୋଗିବାକୁ ପଡ଼ିଲା। ସେ ଆଉ ଅଧିକ ଆଗେଇ ପାରିଲେ ନାହିଁ, କାରଣ ସେତେବେଳେ ସମାଜର ସବୁଠାରୁ ବଡ଼ ରୋଗ କୁଷ୍ଠ ରୋଗରେ ସେ ଆକ୍ରାନ୍ତ ହେଲେ। ଏବଂ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ବା ପ୍ରେରଣାରେ ସେ ସଙ୍ଗୀତରେ ମନୋନିବେଶ କଲେ। ତେଣୁ ସାହିତ୍ୟର ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରିଛନ୍ତି। ସେ ଜଣେ ଗାଳ୍ପିକ, ସେ ଜଣେ ଔପନ୍ୟାସିକ, ସେ ଜଣେ ଲେଖକ, ସେ ଜଣେ ଭ୍ରମଣ କାହାଣୀ ଲେଖକ। ତେଣୁ ତାଙ୍କର ଆଉ ଜାଣି ଖୁସି ହେବ ଯେ ସେ ଜଣେ ହାସ୍ୟ ରସିକ। ତାଙ୍କର ଅତ୍ୟନ୍ତ ତାଙ୍କ ସାହିତ୍ୟ ଗୁଡ଼ିକ ହସ ଉଦ୍ଦୀପକ। ତୁମେ ଜାଣିଛ, ଫକୀରମୋହନ ସେନାପତି ଲେଖିଥିଲେ ମାମୁଁ, ସିଏ ତାକୁ ଟିକେ ଆଉ ଟିକେ ନୂଆ ନାଁ ଦେଲେ, କଣା ମାମୁଁ। ତାଙ୍କ ସାହିତ୍ୟର ଗୋଟେ ସ୍ୱତନ୍ତ୍ର କଣା ମାମୁଁ। ତୁମେ ଜାଣିଛ, ଫକୀରମୋହନ ଲେଖିଥିଲେ ଉତ୍କଳ ଭ୍ରମଣ, ସିଏ ଲେଖିଲେ କଟକ ସଫର। ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଥିଲେ କଳାମାଣିକରେ, ସେ ଲେଖିଲେ ଧଳା ମାଣିକରେ। ବଳଦେବ ରଥ ଲେଖିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସେ ଲେଖିଲେ ଚଟକ ଚନ୍ଦ୍ରହାସ ଚମ୍ପୁ। ଆଉ ତମେ ଜାଣିଛ, ଦ୍ରୌପଦୀଙ୍କ ବସ୍ତ୍ରହରଣ ହୋଇଥାଏ, ସେ କିନ୍ତୁ ଲେଖିଲେ ହନୁମନ୍ତଙ୍କ ବସ୍ତ୍ରହରଣ। ତେଣୁ ଏଥିରୁ ଜାଣ ସେ ଜଣେ କେମିତି ମଜାଦାର ଲୋକ ଥିଲେ। ତେବେ ତାଙ୍କର ଅନ୍ୟ ସଙ୍ଗୀତ ଭିତରେ ଜୀବନ ସଙ୍ଗୀତ ଗୋଟେ ସ୍ୱତନ୍ତ୍ର ସଙ୍ଗୀତ ଗୁଚ୍ଛ। ଦେହି ପଲ ଦେହି ପଦ ପଲ୍ଲବ ମୁଦାରମ। ପିଲାମାନେ, ସେତେବେଳେ ଓଡ଼ିଆ ମାଟିର କବି ଜୟଦେବ ଲେଖୁଥାନ୍ତି ଗୋଟେ କବିତା। ସେ କବିତା ଭିତରେ ତାଙ୍କ ମନକୁ ଆସିଲା ଯେ ରାଧାଙ୍କ ପାଦ, କୃଷ୍ଣ କହୁଛନ୍ତି, "ତମ ପଦକୁ ମୋ ମୁଣ୍ଡ ଉପରେ ଦିଅ, ଦେହି ପଦ ପଲ୍ଲବ ମୁଦାରମ।" ଏ କଥା ଆସିଲା ପରେ କବିଙ୍କୁ ଭଲ ଲାଗିଲାନି। ସେ ଲେଖା ବନ୍ଦ କରି ସ୍ନାନ କରିବାକୁ ଗଲେ। ସ୍ନାନ ସାରି ଆସି ଦେଖନ୍ତି ତ ତାଙ୍କ ସେ ଯେଉଁ ପଦଟିକୁ ଲେଖିବେ ଲେଖିବେନି ବୋଲି ଅସ୍ଥିରତା ପ୍ରକାଶ କରୁଥିଲେ, ସନ୍ଦେହ ପ୍ରକାଶ କରୁଥିଲେ, ସେଇ ପଦଟି ତାଙ୍କ ଗ୍ରନ୍ଥରେ ଲେଖା ହେଇଛି। ସ୍ତ୍ରୀଙ୍କୁ ପଚାରିଲେ, "ଏଇଟା କିଏ ଲେଖିଲା?" ସ୍ତ୍ରୀ କହିଲେ, "ତମେ ତ ଅଧା ଗାଧୁଆରେ ଆସି ଉଠି ଲେଖିଲ।" ସେ କହିଲେ, "ମୁଁ ତ ଗାଧୁଆ ସାରିକା ଗାଧୁଆରୁ ଉଠିନି।" ପରେ ଜାଣିଲେ ଯେ ସେଇ ପଦଟା ଭଗବାନ ସ୍ୱୟଂ ଆସି ଲେଖିଦେଇଛନ୍ତି। ଏ କଥାର ଏଇଟା କଥା ରହିଛି। ତେବେ ଯାହା ହଉ, ସେ ମୁଁ ଚଟକ ଚନ୍ଦ୍ରହାସ ଚମ୍ପୁ ଯେଉଁ କଥା କହୁଥିଲେ ଆମେ, ବଳଦେବ ରଥଙ୍କ ସାହିତ୍ୟକୁ ସିଏ ଏକ ସ୍ୱତନ୍ତ୍ର ଭାବରେ ଲେଖିଛନ୍ତି। ଏବଂ ଶରୀରମ ଆଦ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପ୍ରବନ୍ଧ। ଆଉ ବୁଢ଼ା ଶଙ୍ଖାରୀ ଗଳ୍ପକୁ ଓଡ଼ିଶାରେ କିଏ ନ ଜାଣେ, ଯେଉଁଥିରେ ଏକ ଶଙ୍ଖାରୀ ବୁଢ଼ାର ଗୋଟେ ବୋହୂ ପ୍ରତି ଯେଉଁ ମମତା, ମାତୃତ୍ୱ, ବୋହୂ ପ୍ରତି ଯେଉଁ ଗୋଟେ ପୁଅର ମା ପ୍ରତି ଯେଉଁ ଭାବ ଆସେ, ସେ ଭାବ ସେଥିରେ ଦେଇଛି। ଏବଂ ସବୁଥିରୁ ବଞ୍ଚିତ କରି କବିତାଟାକୁ ଓଡ଼ିଶାର ଜନମାନସ ସବୁ ଜାଣନ୍ତି। ଯେତେବେଳେ କବିଙ୍କୁ କୁଷ୍ଠରୋଗ ହେଇଯାଇଛି, ଗାଁ ଲୋକ ତାଙ୍କୁ ସମସ୍ତ ସୁଖ ସୁବିଧାରୁ ବଞ୍ଚିତ କରିଛନ୍ତି, ତାଙ୍କୁ ଗାଁରୁ ବାଛନ୍ଦ କରିଦେଇଛନ୍ତି, ବାହାର କରିଦେଇଛନ୍ତି। କାହିଁକି ନା ସେତେବେଳେ ଲୋକଙ୍କ ଭିତରେ ବିଶ୍ୱାସ ଥିଲା ଯେ କୁଷ୍ଠରୋଗ ଏକ ସଂକ୍ରାମକ ରୋଗ, ଜଣଙ୍କ ଶରୀରରୁ ଆଉ ଜଣଙ୍କ ଶରୀରକୁ ଡେଇଁବ। ତେଣୁ କବି ଶେଷରେ ତାଙ୍କ ଶେଷ ଜୀବନ ଅତି ଦୁଃଖରେ ଅତିବାହିତ କରିଛନ୍ତି, ସେହି ସମୟରେ ସେ ଏ କବିତା ଲେଖିଥିଲେ, ସବୁଥିରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ଭଗବାନଙ୍କ ଉପରେ ସବୁ ଅଭିମାନ ଢାଳି ଦେଇଛନ୍ତି, ମୋତେ ସବୁଥିରୁ ବଞ୍ଚିତ କରିଦେଇଛ ପ୍ରଭୁ। ତେବେ 1937 ମସିହାରେ ତାଙ୍କର ଡଗର ପତ୍ରିକା ପ୍ରକାଶ ପାଇଥିଲା। ସେ ପ୍ରତିଷ୍ଠାତା ସମ୍ପାଦକ ଥିଲେ। ତୁମେ ଜାଣିଛ, ଏ ଡଗର ପତ୍ରିକା ଆମ କଟକର ପିଠାପୁର ପ୍ରେସ୍ରେ ପ୍ରକାଶ ହୋଇଥିଲା। ଜଣେ ଜାତୀୟତାବାଦୀ ଚେତନାଧର୍ମୀ କବି ଥିଲେ। ତାଙ୍କର ମନୋଜ୍ଞ କୃତି ହେଉଛି ବନ୍ଦେ ଉତ୍କଳ ଜନନୀ, ଯାହାକୁ ଓଡ଼ିଶା ସରକାର 2020 ମସିହାରେ ରାଜ୍ୟ ସଙ୍ଗୀତରେ ଦେଇଛନ୍ତି। ଏବେ ଆମେ କବିତାକୁ ପାଠ କରିବା। ପିଲାମାନେ, ବର୍ତ୍ତମାନ ଆମେ କବିତାଟିକୁ ଗାନ କରିବା। ତୁମେ ବନ୍ଦେ ଉତ୍କଳ ଜନନୀର ସ୍ୱର ସମସ୍ତେ ଜାଣିଛ। ବର୍ତ୍ତମାନ ସଭା ସମିତିରେ ଆରମ୍ଭ ପୂର୍ବରୁ ଆଗେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଚ୍ଛା, ଆମେ ବର୍ତ୍ତମାନ ପଢ଼ିବା ସହିତ ପ୍ରତି ପଦର ବ୍ୟାଖ୍ୟା କରିବା ଏବଂ ପ୍ରଶ୍ନ ଆଲୋଚନା କରିବା। ପିଲାମାନେ ଦେଖ, ଏଠି ପ୍ରଶ୍ନ ଆସିବ, କବି କାହାକୁ ଜନନୀ ବୋଲି କହିଛନ୍ତି ନା ଉତ୍କଳକୁ? କବି କାହାର ବନ୍ଦନା କରିଛନ୍ତି ନା ଉତ୍କଳ ଜନନୀଙ୍କ ବନ୍ଦନା କରିଛନ୍ତି? ଏଇ ଦୁଇଟି ପ୍ରଶ୍ନ ଆସିବ ପିଲାମାନେ। ଚାରୁ ହାସମୟୀ, ଉତ୍କଳ ଜନନୀଙ୍କ ହସ ସୁନ୍ଦର। ଉତ୍କଳ ଜନନୀ ହର୍ଷିତା, ଉତ୍କଳ ଜନନୀ ଦୁଃଖିତା ନୁହନ୍ତି, ଶୋକିତା ନୁହନ୍ତି। ତେଣୁ ଉତ୍କଳ ଜନନୀ ଚାରୁ ମାନେ ସୁନ୍ଦର, ହାସମୟୀ। ଚାରୁ ଭାଷମୟୀ, ଉତ୍କଳ ଜନନୀଙ୍କ ଭାଷା ଅଛି। ତୁମେ ଜାଣି ଖୁସି ହେବ ଯେ ଭାରତୀୟ ସମ୍ବିଧାନର ଷଷ୍ଠ ଭାଷା ରୂପେ ଉତ୍କଳ ଭାଷା ପରିଚିତ। ତୁମେ ଜାଣିଛ, ଅନ୍ୟ ଭାଷା ତୁଳନାରେ ତୁମେ ତେଲୁଗୁ ତାମିଲ ଭାଷା ଦେଖ, ସେ ଭାଷାଠାରୁ ଓଡ଼ିଆ ଭାଷା ଏତେ କ୍ଷିପ୍ର ନୁହେଁ, ସ୍ଥିର ଶାନ୍ତ। ଯେମିତି ଆମେ ତାମିଲ କହୁଛେ ଆକ ଲେଣ୍ଡ କୁଡ଼ୁ କୁଡ଼ୁ, ଏଇ ଭାଷା ଯେତେ ଶୀଘ୍ର ଆମେ କହୁଛେ, ଓଡ଼ିଆ ଭାଷା କେତେ ଶାନ୍ତ, କେତେ କୋମଳ ଭାବରେ କୁହାଯାଉଛି। ତେଣୁ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା, ସୁନ୍ଦର ଭାଷା ରୂପେ ପରିଚିତ। ତେଣୁ ଜନନୀ ଜନନୀ ଜନନୀ, ଏଇଠି ପ୍ରଶ୍ନ ଯାହା ଆସିଲା ମୁଁ କହିଲି। ତେବେ ପରବର୍ତ୍ତୀ କଥା ଦେଖିବା। ପୂତ ପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ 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 ଜନନୀ। ପିଲାମାନେ, ପୁତ ଦୁଇ ପ୍ରକାର ପୁତ ଅଛି। ଗୋଟେ ପ ହର୍ଷୁକାର ପୁତ ମାନେ ପୁଅ, ଦ୍ୱିତୀୟ ପ ଦୀର୍ଘକାର ପୁତ ମାନେ ପବିତ୍ର। ତେଣୁ ଉତ୍କଳ ଜନନୀଙ୍କର ଶରୀରକୁ ବିଧୌତ ମାନେ ଧୋଇ ଦେଉଛି କିଏ ନା ପୟୋଧି ଜଳ। ପୟୋଧି ମାନେ ସମୁଦ୍ର। ତୁମେ ଜାଣ, ଏଇଠି ଗୋଟେ ସୁନ୍ଦର କଥା ମୁଁ ତୁମକୁ କହିବାକୁ ଚାହୁଁଛି। ତୁମେ ମନେ ରଖ ଯେ ଓଡ଼ିଶାକୁ, ଓଡ଼ିଶାର ମାନଚିତ୍ର ଯଦି ଆମେ ଲକ୍ଷ୍ୟ କରିବା, ଓଡ଼ିଶାର ମାନଚିତ୍ର ଯଦି ଆମେ ଲକ୍ଷ୍ୟ କରିବା ଯେ ସୁନ୍ଦର ଓଡ଼ିଶାର ମାନଚିତ୍ର ଭିତରେ ଆମର ଏଇ ଯେଉଁ ଓଡ଼ିଶାର ମାନଚିତ୍ର ଭିତରେ ଦେଖ, ଓଡ଼ିଶା ବାଲେଶ୍ୱରରୁ ସମୁଦ୍ର ବଙ୍ଗୋପସାଗର ଆରମ୍ଭ ହେଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ହେଲା। ପିଲାମାନେ, ଏଇ ଯେଉଁ ଜିଲ୍ଲା କଥା ସବୁ କହିଲେ, ଏ ଜିଲ୍ଲାକୁ ସବୁ ସମୁଦ୍ର ଲାଗିକି ରହିଛି। ଏଇଟା ଆମର ଯାଉଛି କ'ଣ ଚିଲିକା। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏ ତିନୋଟି ଜିଲ୍ଲାକୁ ଲାଗିକି ରହିଛି ଚିଲିକା। ତେଣୁ ଓଡ଼ିଶା ଏକ ସୁନ୍ଦର ରାଜ୍ୟ, ଯାହାର ପାଦ ଧୌତ କରୁଛି ବଙ୍ଗୋପସାଗରର ନୀଳ ଜଳରାଶି। ତେବେ ତୁମେ ଜାଣିଛ, ଏ ଯେଉଁ ଶବ୍ଦ ଆମେ ଆଲୋଚନା କଲେ ବିଧୌତ, ଏ ଯେଉଁ ପୟୋଧି, ପୟୋଧିରେ ପୟରେ ଧି ଲାଗିଛି। ପୟ, ପୟର ଅର୍ଥ ହେଲା ଜଳ, ଜଳରେ ଧି ଲାଗିଲେ ତାହା ସମୁଦ୍ରକୁ ବୁଝେଇଲା। ସେମିତି ଆଉ କିଛି ଶବ୍ଦ ଅଛି ଜାଣିଛ ପିଲାମାନେ? ଧି, ଧି ଶବ୍ଦ ଯଦି ଜଳର ପ୍ରତିଶବ୍ଦ ଲାଗେ, ତା ସମୁଦ୍ରକୁ ବୁଝାଏ, ସମୁଦ୍ରକୁ। କେମିତି ନା ଜଳଧି, ବାରିଧି, ନିରଧି, ଅମ୍ବୁଧି, ପୟଧି। ସେମିତି ଯଦି ଜ ଲଗେଇଦେବା, ଜଳର ପ୍ରତିଶବ୍ଦ ଜ ଲଗେଇଦେବା, ତାହେଲେ ଜଳରୁ ଜାତ ଅର୍ଥ ପଦ୍ମକୁ ବୁଝେଇବ। କେମିତି ପିଲାମାନେ? ନା ଜଳ ଜ, ଜଳଜ ମାନେ ଜଳରୁ ଜାତ ପଦ୍ମ, ଜଳଜ, ବାରିଜ, ନୀରଜ, ଅମ୍ବୁଜ, ପୟଜ। ଆଉ ଗୋଟେ ଦ ଯଦି ଲଗେଇଦେବା ଜଳର ପ୍ରତିଶବ୍ଦ, ତାହା ବୁଝେଇବ କାହାକୁ ପିଲାମାନେ? ନା ଏଇଟା ଦ ମାନେ ଜଳ ଦିଏ ଯେ, ମେଘକୁ ବୁଝେଇବ। କେମିତି? ଜଳଦ, ବାରିଦ, ନୀରଦ, ଅମ୍ବୁଦ। ତେଣୁ ଆମେ ଏ ଯେଉଁ ଜଳର ପ୍ରତିଶବ୍ଦରେ ଧି, ଜଳର ପ୍ରତିଶବ୍ଦରେ ଜ, ଜଳର ପ୍ରତିଶବ୍ଦ ଦର ବ୍ୟବହାର ତୁମକୁ ଆଜି ମୁଁ କହିଲି। ଏବେ ଜାଣିବା ତାଳ ତମାଳ ସୁଶୋଭିତ ତୀରା। ତୁମେ ପିଲାମାନେ ଉତ୍କଳ ଜନନୀଙ୍କ ବିଷୟରେ ଜାଣିବା। ପୟୋଧି, ନୀଳ ଜଳରାଶି, ଯାହାର ନୀଳ ଜଳରାଶି ଯାହାର ପାଦ ଧୌତ କରୁଛି, ସେଇ ଉତ୍କଳ ଜନନୀ ଆମର ମା। ତେଣୁ କାହା ଶରୀରକୁ, ଉତ୍କଳ ଜନନୀ ଶରୀରକୁ କିଏ ଧୌତ କରୁଛି? ନା ପୂତ ପୟୋଧି। ଆଉ ଗୋଟେ ପ୍ରଶ୍ନ, ତାଳ ତମାଳ ସୁଶୋଭିତ ତୀରା, ଉତ୍କଳ ଜନନୀଙ୍କ ତୀର ଦେଶ, କୂଳ ଦେଶ କେଉଁଥିରେ ଶୋଭା ପାଉଛି? ପ୍ରଶ୍ନ ମୁଁ ଯେଉଁ ପିଲାମାନେ ଯେଉଁ ରାଉଣ୍ଡ କରୁଛି, ତୁମେମାନେ ଗୋଟେ ଲେଖା ପ୍ରଶ୍ନ ଭାବେ ତାକୁ ନୋଟ୍ କରିପାରିବ। ତାଳ ତମାଳ ବୃକ୍ଷ, ତାଳ ବୃକ୍ଷ ଜାଣିଛ, କବି ବିନୋଦ ଚନ୍ଦ୍ର ନାୟକ ଲେଖିଥିଲେ, ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା। କି ସେ ଗୋଟେ ଚମତ୍କାର କବିତା। ତେଣୁ ଉତ୍କଳ ଜନନୀଙ୍କର କୂଳ ଦେଶ ତାଳ ବୃକ୍ଷ ଏବଂ ତମାଳ ଲତାରେ ଶୋଭା ପାଉଛି। ଉତ୍କଳ ଜନନୀଙ୍କ କୂଳ ଦେଶ, ତୀର ଦେଶ ତାଳ ବୃକ୍ଷ ଏବଂ ତମାଳ ଲତାରେ ଶୋଭା ପାଉଛି। ଉତ୍କଳ ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ଅର୍ଥ ସ୍ୱଚ୍ଛ, ତଟିନୀ ମାନେ ନଦୀ। ନଦୀର ଅନ୍ୟ ପ୍ରତିଶବ୍ଦ କ'ଣ ଜାଣିଛ? ନିମ୍ନଗା, ସ୍ରୋତସ୍ୱିନୀ, କଲ୍ଲୋଳିନୀ। ତେବେ ଏ ତଟିନୀ ଉତ୍କଳ ଜନନୀଙ୍କ କୂଳ ଦେଶ କିପରି? ନା ଶିଖର ସମୀର, ଶିଖର ମାନେ ଜଳକଣା ଯୁକ୍ତ, ସମୀର। ଏ କଥା କୁହାଯାଏ, ନଈକୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ। ଯିଏ ନଈକୂଳର ପବନ ଖାଇଛି ନା, ସିଏ କେବେ ନଈକୂଳ ଛାଡ଼ିକି ଯିବାକୁ ଇଚ୍ଛା କରିବ ନାହିଁ। ତେଣୁ ଆମେ ଏ ପ୍ରଶ୍ନ ସବୁ ଏ ବିଷୟରେ ବର୍ତ୍ତମାନ ଜାଣିଲେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ। ପିଲାମାନେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ଉତ୍କଳ ଜନନୀଙ୍କର ଅଙ୍ଗ, ଅଙ୍ଗ ମାନେ ଶରୀର, ରାଜିତ ମାନେ ଶୋଭା। କେଉଁଥିରେ ଶୋଭା ପାଉଛି? ନା ଘନ ବନଭୂମିରେ। ତୁମେ ଜାଣିଛ ଓଡ଼ିଶାରେ, ଓଡ଼ିଶାର ଯେଉଁ ଚମତ୍କାର କଥା କୁହାଯାଏ, କଳ କଳ ନିନାଦିନୀ ପାହାଡ଼ି ଝରଣା, ଶାନ୍ତ ମହୋଦଧି, ଚିରଶ୍ୟାମଳ ଉନ୍ନତ ଗିରିରାଜ, ଗଜ ବ୍ୟାଘ୍ର ସେବିତ ଉତ୍କଳ ଜନନୀ ଆମ ମାଟି କେଡ଼େ ପବିତ୍ର। ଯାହାର ଭାଷା ସୁନ୍ଦର, ଯାହାର ହସ ସୁନ୍ଦର, ଯାହାର କ୍ଷେତ୍ର ସୁନ୍ଦର, ସେଇ ଘନ ବନଭୂମି। ତୁମେ ଜାଣିଛ, ଯେତେବେଳେ ଏଇ ଓଡ଼ିଶାରେ ଶିମିଳିପାଳ ଅଭୟାରଣ୍ୟ ଠାରୁ ଚନ୍ଦକା ଅଭୟାରଣ୍ୟ ପର୍ଯ୍ୟନ୍ତ କେତେ ଅଭୟାରଣ୍ୟ ଅଛି, ଯାହା ଓଡ଼ିଶାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଭୂଧର ପିଲାମାନେ, ଭୂ ଅର୍ଥ ଭୂମି ବା ପୃଥିବୀ, ଭୂମିକୁ ଯିଏ ଧାରଣ କରିଛି। ଯେତେବେଳେ ତୁମର ପଡ଼େ ସୂର୍ଯ୍ୟୋଦୟ ଦୃଶ୍ୟ, ପିଲାମାନେ କେମିତି କରନ୍ତି? ଏମିତି ମାଳ ମାଳ ପାହାଡ଼ କରିଦେଇକି ତାର ଭିତରେ ସୂର୍ଯ୍ୟଙ୍କୁ ଥୋଇ ଦିଅନ୍ତି। ତାମାନେ ଇଏ ପାହାଡ଼ ସବୁ ବା ପର୍ବତ ସବୁ କେମିତି ଶୋଭା ପାଉଛି? ନା ତରଙ୍ଗ ଭଳିଆ। ନୀଳ ଭୂଧର, ଭୂ ମାନେ ପୃଥିବୀକୁ ଧାରଣ କରେ। ପର୍ବତର ପ୍ରତିଶବ୍ଦ କ'ଣ? ନା ନଗ। ତୁମେ ଜାଣିଛ ହିମାଳୟକୁ ନଗାଧିରାଜ ବୋଲି କୁହାଯାଏ, ନଗମାନଙ୍କର ରାଜା। ଅଚଳ ଭୂଧର। ତେଣୁ ମାଳ ମାଳ ପର୍ବତ କେମିତି ଶୋଭା ପାଏ? ନା ତରଙ୍ଗ ଭଳି ଶୋଭା ପାଏ। ପ୍ରଶ୍ନ ଆସିବ, ନୀଳ ଭୂଧର ମାଳ କେମିତି ଶୋଭା ପାଏ? ନା ତରଙ୍ଗ ଭଳି ଶୋଭା ପାଏ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଉତ୍କଳ ଜନନୀକୁ, ଉତ୍କଳ ଜନନୀ କେଉଁଥିରେ ମୁଖରିତ ହେଉଛନ୍ତି? ନା ଚାରୁ ଅର୍ଥାତ ସୁନ୍ଦର, ବିହଙ୍ଗ ରଙ୍ଗ ବେରଙ୍ଗର ପକ୍ଷୀମାନେ। ବିହଙ୍ଗ ଶବ୍ଦର ଅର୍ଥ ହେଲା ପକ୍ଷୀ। ପକ୍ଷୀର ଅନ୍ୟ ପ୍ରତିଶବ୍ଦ କ'ଣ? ଅଣ୍ଡଜ, ଅଣ୍ଡାରୁ ଜାତ। ପକ୍ଷୀର ଆଉ ଗୋଟେ ଶବ୍ଦ ହେଲା ଦ୍ୱିଜ। ପିଲାମାନେ ଜାଣିଛ, ଦ୍ୱିଜ ମାନେ ଦୁଇଥର ଯିଏ ଜନ୍ମ ହୁଏ। ପକ୍ଷୀ ଦୁଇଥର ଜନ୍ମ ହୁଏ କାହିଁକି? ନା ଥରେ ଅଣ୍ଡାରୁ ଜନ୍ମ ହୁଏ, ପୁଣି ଥରେ ଅଣ୍ଡାରୁ ସେ ଛୁଆ ହେଇକି ଜନ୍ମ ହୁଏ, ତେଣୁ ତା ନାଁ ଅଣ୍ଡଜ ବୋଲି, ଏ ଯେଉଁ ଦ୍ୱିଜ କହନ୍ତି। ଆଉ ଦ୍ୱିଜ କାହା କହନ୍ତି? ଦାନ୍ତକୁ ବି ଦ୍ୱିଜ କହନ୍ତି। କାହିଁକି ନା ଦାନ୍ତ ଦୁଇଥର ଜନ୍ମ ହୁଏ। ଥରେ କ୍ଷୀରଖିଆ ଦାନ୍ତ ପଡ଼ିଗଲା ପରେ ଆଉ ଥରେ ହୁଏ। କୁହାଯାଏ ଶରୀରର କେଉଁ ଜିନିଷ ଦୁଇଥର ଫ୍ରିରେ ମିଳେ, ତୃତୀୟ ଥର ତାକୁ କିଣିବାକୁ ପଡ଼େ। କାରଣ ଦାନ୍ତ ଦୁଇଥର ଭାଙ୍ଗିଲା ପରେ ଆଉ ତୃତୀୟ ଥର ଉଠିବନି। ତେଣୁ ତାକୁ ଦାନ୍ତ କିଣିବାକୁ ପଡ଼ିବ, ଡାକ୍ତରଙ୍କ ପାଖକୁ ପରାମର୍ଶ କରି ଦାନ୍ତ କିଣିକି ସେଟ୍ କରିବାକୁ ପଡ଼ିବ। ଆଉ ଦ୍ୱିଜ ବ୍ରାହ୍ମଣକୁ ବି କହନ୍ତି ଦ୍ୱିଜ। କାହିଁକି ନା କହେ ଜନ୍ମଣାଂ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ ବେଦଭ୍ୟାସ ଭବେତ ବିପ୍ର। ଦ୍ୱିଜ ଯେତେବେଳେ ବ୍ରାହ୍ମଣମାନେ ଜନ୍ମ ହୁଅନ୍ତି, ତାକୁ ଶୂଦ୍ର କହନ୍ତି। ବ୍ରାହ୍ମଣ ଜନ୍ମଣାଂ ଜାୟତେ ଶୂଦ୍ର ସଂସ୍କାର ତ ଦ୍ୱିଜ ମୁଚ୍ୟତେ। ତାଙ୍କୁ ସଂସ୍କାର ଯେଉଁ ବ୍ରତ ଉପନୟନ ବେଳେ ତାଙ୍କୁ ଦ୍ୱିଜ ବୋଲି କହନ୍ତି। ଠିକ୍ ଅଛି, ଏବେ ଆମେ ଜାଣିବା ଉତ୍କଳ ଜନନୀଙ୍କର ଶୋଭା କିଏ କେଉଁଥିରେ ବା ନୀଳ ତରଙ୍ଗ କେମିତି ଶୋଭା ପାଏ ନା ତରଙ୍ଗ ଏ ଯେଉଁ ନୀଳ ଭୂଧର ତରଙ୍ଗ ଭଳି ଶୋଭା ପାଏ। ଉତ୍କଳ ଜନନୀକୁ ମୁଖରିତ କିଏ କରୁଛି ନା ପକ୍ଷୀମାନେ କଳରବ। ପିଲାମାନେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଶାଳୀ ଦୁଇ ପ୍ରକାର ଶାଳୀ ଅଛି। ଗୋଟେ ଶାଳୀ ମାନେ ଏଇ ଶାଳୀ ମାନେ ଧାନ୍ୟ କ୍ଷେତ୍ର, ଆଉ ଗୋଟେ ଶାଳୀ ହେଲା ଦୀର୍ଘକାର ଶାଳୀ, ତାଲବ୍ୟସ ଆକାର ଦୀର୍ଘକାର ଶାଳୀ ମାନେ ହେଲା ସ୍ତ୍ରୀର ସାନ ଭଉଣୀ। ଗୋଟେ ଗୀତ, ପୁରୁଣା ଗୀତ ଥିଲା, ଶାଳୀ ତିନୋଟି ମୋର ବଡ଼ ଆମ୍ବାସଡ଼ର ସାନ ଭେସ୍ପା ସ୍କୁଟର ଆଉ ମଝିଆ ମଝିଆ ଶାଳୀଟି ନାଲି ମାରୁତି ମୋର। ସେଇଟା ପୁରୁଣା କାଳିଆ ଗୀତ ଆମ ବେଳେ ଥିଲା। ତେଣୁ ଇଏ ଶାଳୀ ଅର୍ଥ ଧାନ କ୍ଷେତ୍ର। ତୁମେ ଜାଣିଛ ଓଡ଼ିଶାର ମାଟି ହେଉଛି ଉର୍ବର ମାଟି, ଯେଉଁଠି 70 ଭାଗ ଲୋକ କ୍ଷେତ୍ରରେ ନିୟୋଜିତ ହୁଅନ୍ତି। ତେଣୁ ଏ ମାଟିକୁ କୃଷିର ମାଟି, ଏ ମାଟିକୁ ଋଷିର ମାଟି କୁହନ୍ତି। ଏଠାକାର ଲୋକମାନେ ପାନ ପାଇଁ ଆଉ ମୀନ ପାଇଁ ଏଇଠି ରହିଯାଇଛନ୍ତି କୁହାଯାଏ। ତେଣୁ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଉତ୍କଳ ଜନନୀଙ୍କର କ୍ଷେତ୍ର ବା ବିଲ ସବୁ କେଉଁଥିରେ ଶୋଭା ପାଉଛି ନା ଧାନ୍ୟ କ୍ଷେତ୍ରରେ ଶୋଭା ପାଉଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଉତ୍କଳ ଜନନୀଙ୍କ ନେତ୍ର କେଉଁଥିରେ ଶୋଭା ପାଉଛି ନା ଜ୍ଞାନ ବିଜ୍ଞାନରେ। ଏଇ ମାଟିର ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା କଥା କୁହନ୍ତୁ, ଏ ମାଟିର ପଠାଣି ସାମନ୍ତ କଥା କୁହନ୍ତୁ, ସେ ସମୟରେ ଯେଉଁ ସମୟରେ ଗ୍ରହ ନକ୍ଷତ୍ର ଉପରେ ବିଶେଷ କିଛି କଥା ନଥିଲା, ଯଦିଓ ଇଟାଲୀର ଗାଲିଲିଓ କିଛି ଗବେଷଣା କରିଥାନ୍ତି, ସେତେବେଳେ ଓଡ଼ିଆ ମାଟିର ପୁଅ ପଠାଣି ସାମନ୍ତ ଖଣ୍ଡେ ବାଉଁଶ ନଳୀରେ ଦୁଇ ଖଣ୍ଡ କାଠି ସାହାଯ୍ୟରେ ଆକାଶର ଗ୍ରହ ନକ୍ଷତ୍ରଙ୍କୁ ଲକ୍ଷ୍ୟ କରୁଥିଲେ ଏବଂ ଦୂର ପର୍ବତର ଉଚ୍ଚତା ମାପି ଦେଇ ପାରୁଥିଲେ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଏ ମାଟି କେତେ ଉଚ୍ଚରେ ଥିଲା, ଏଥିରୁ ଚିନ୍ତା କର। ଜ୍ଞାନ ବିଜ୍ଞାନରେ ଏ ମାଟିର ନେତ୍ର ପ୍ରଦର୍ଶିତ ହେଇଛି। ଯୋଗୀ ଋଷିଗଣ ଯେଉଁ କଥା କହୁଥିଲେ, ଏ ମାଟି ଋଷିର ଭୂମି, ଏ ମାଟି କୃଷିର ଭୂମି। ତେଣୁ ଯୋଗୀ ଋଷିଗଣ ଏ ମାଟିକୁ ପବିତ୍ର କରିଛନ୍ତି। ତାଙ୍କ ଉଟ ମାନେ କୁଡ଼ିଆ, ଯୋଗୀ ଋଷିଙ୍କ କୁଡ଼ିଆ ଏ ମାଟିରେ ଅଛି, ତେଣୁ ଏ ମାଟି ପବିତ୍ର ହେଇଛି। ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଚାରୁକଳା ବଳି ଶୋଭିତ ବେଶା। ତେଣୁ ଏ ମାଟି ମଣ୍ଡିତ ହେଇଛି, ଶୋଭିତ ହେଇଛି କେଉଁଥିରେ ନା ସୁନ୍ଦର ମନ୍ଦିରରେ। ଏଠି ଏ ମାଟିକୁ ମନ୍ଦିର ମାଳିନୀ ରାଜ୍ୟ କୁହାଯାଏ। ଏଠି କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଭଳି ମନ୍ଦିର ଏଠି ଅଛି। ଖିଚିଂ ମନ୍ଦିର, ସମଲେଶ୍ୱରୀ ମନ୍ଦିର, କେତେ କେତେ ମନ୍ଦିର ଏ ମାଟିରେ ଅଛି। ଏ ମାଟିକୁ ମଣ୍ଡିତ କରିଛି ସୁନ୍ଦର ମନ୍ଦିର ଚାରୁ କଳା ଭଳି। କଳା ଅର୍ଥ କାରୁକାର୍ଯ୍ୟ। ଏ ମାଟିର କାରୁକାର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶର ଲୋକ ଆସୁଛନ୍ତି। କିଏ ନ ଆସୁଛି କୋଣାର୍କର ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ପାଇଁ? 12 ବର୍ଷର ସମସ୍ତ ରାଜସ୍ୱ ଓଡ଼ିଆ ମାଟି ଅଜାଡ଼ି ଦେଇଛି କାରୁକାର୍ଯ୍ୟ ନିର୍ମାଣରେ। ଏ ମାଟି କଳାପ୍ରିୟ, ଏ ମାଟି କଳାକୁ କଳାର ପୂଜାରୀ। ତେଣୁ ଏ ମାଟିର କୀର୍ତ୍ତିକୁ ଦେଖିବା ପାଇଁ ସାରା ବିଶ୍ୱର ଲୋକମାନେ ଆସନ୍ତି ଦେଖିବା ପାଇଁ। ଚାରୁ କଳା ଭଳି ଶୋଭିତ ବେଶା, ଯାହାର ବେଶ ଶୋଭା ପାଉଛି କେଉଁଥିରେ? ଚାରୁ କଳା ଭଳି ଅର୍ଥ କଳାକୃତିରେ। ଏ ମାଟି ତୀର୍ଥ ଭୂମିର ମାଟି। ଏ ମାଟି ପୂର୍ଣ୍ଣ ହେଇଛି କେଉଁଥିରେ ନା ପୁଣ୍ୟ ତୀର୍ଥରେ। ପୁଣ୍ୟ ମାନେ ପବିତ୍ର, ପବିତ୍ର ତୀର୍ଥ ଭୂମି। ତୁମେ ଜାଣିଛ ଯେତେ ତୀର୍ଥ ଅଛି, ସକଳ ତୀର୍ଥ ଭିତରୁ ପୁରୀ ଧାମର ଜଗନ୍ନାଥ ଧାମ ହେଉଛି ସକଳ ତୀର୍ଥ। ଏ ଯେଉଁ କଥା କୁହାଯାଏ, କେଉଁଠି ଲୋକମାନେ ଚାଉଳରୁ ଭାତ ହୁଏ, କିନ୍ତୁ ଏଠି ଭାତରୁ ଚାଉଳ ହୁଏ, ଏ ମାଟିରେ ନିର୍ମାଲ୍ୟ ହୁଏ। ତେଣୁ ଜଗନ୍ନାଥ ମଣିଷ ଉତ୍କଳୀୟ ଦେବତା, ଉତ୍କଳର ପ୍ରାଣ ଭିତରେ ଜଗନ୍ନାଥ ମିଶି ଯାଇଛନ୍ତି। ମଣିଷ ଭଳି ବ୍ୟବହାର, ସେ ଖାଉଛନ୍ତି, ପିଉଛନ୍ତି, ତାଙ୍କ ପାଇଁ ଖାଦ୍ୟ, ତାଙ୍କ ଶୟନ, ତାଙ୍କ ଜାଗରଣ, ତାଙ୍କ ପାଇଁ ଗୀତ। ତେଣୁ ତୁମେ ଜାଣିଛ, ଯେତେ ସବୁ ଉତ୍କଳର ଯେତେ ଭାରତବର୍ଷରେ ଯେତେ ସବୁ କ୍ଷେତ୍ର ଅଛି, ତା ଭିତରୁ ପୁରୀ ଧାମ ଏକ କ୍ଷେତ୍ର। ଶଙ୍କରାଚାର୍ଯ୍ୟ ମାତ୍ର 29 ବର୍ଷ ଭିତରେ ସେ ବିଭିନ୍ନ ଧାମ, ବିଭିନ୍ନ ତୀର୍ଥ ସବୁ ବୁଲି ଶେଷରେ ଆମ ପୁରୀରେ ସେ ନିର୍ମାଣ କଲେ ଗୋବର୍ଦ୍ଧନ ପୀଠ। ତେବେ ଚାରି ପୀଠ ଭିତରୁ ସେ ଏକ ଶ୍ରେଷ୍ଠ ପୀଠ। ତେଣୁ ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ, ଏ ପ୍ରଦେଶ ତୀର୍ଥରେ ପୂର୍ଣ୍ଣ ହେଇଛି। ତେଣୁ ଜନନୀ, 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 ଏ ମାଟିକୁ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଏ ମାଟିକୁ ରାମାନୁଜ ଆସିଛନ୍ତି, ଏ ମାଟିକୁ ତୁଳସୀ ଦାସ ଆସିଛନ୍ତି, କବୀର ଆଜି କେତେ କେତେ ବଡ଼ ବଡ଼ ସନ୍ଥ ଏ ମାଟିକୁ ଆସିଛନ୍ତି। ଏ ମାଟିକୁ ଦର୍ଶନ କରି, ଏ ମା ଜଗନ୍ନାଥଙ୍କୁ ଦର୍ଶନ କରି ସେ ନିଜର ଆରାଧ୍ୟ ଦେବତାଙ୍କ ଦର୍ଶନ କରିଛନ୍ତି। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ତେଣୁ ଏଇ ଉତ୍କଳ ସୁର, ସୁର ପିଲାମାନେ ଦୁଇ ପ୍ରକାର ସୁର। ଗୋଟେ ଦନ୍ତେଶ ସୁର, ଏ ସୁରମାନେ ଦେବତା। ଏ ତାଲବେଶ ଦୀର୍ଘକାର ସୁରମାନେ ହେଲେ ବୀର। ଏ ମାଟିକୁ ଗେହା ମାନେ ଗୃହ। ଏ ମାଟି ଗର୍ବିତ ହୋଇଛି କାହା ପାଇଁ ନା ବୀରମାନଙ୍କ ଗୃହ, ବୀରମାନଙ୍କର ମାଟି। ଦିନେ ଖୋର୍ଦ୍ଧାର ପାଇକମାନଙ୍କର ବୀରତ୍ୱରେ ଇଂରେଜମାନେ ପଛ ଘୁଞ୍ଚା ଦେଇଥିଲେ, କାରଣ ଇଂରେଜମାନେ ସାରା ଭାରତକୁ ଜୟ କଲା ପରେ ଓଡ଼ିଶାକୁ ଶେଷରେ ହିଁ ଆସିଲେ। 1803 ମସିହାରେ ଓଡ଼ିଶା ସେମାନଙ୍କର ଅଧିକାରକୁ ଆସିଲା। ତେଣୁ ଏଇ ଉତ୍କଳ ମାଟି ଏମିତି ଏକ ପବିତ୍ର ମାଟି, ଯେଉଁଠି ବୀରମାନଙ୍କର ଭୂମି ଅଟେ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରି ମାନେ ଶତ୍ରୁ ପିଲାମାନେ, ନାରୀକୁ କୁହାଯାଏ। ନ ଅରି ନାରୀ, ନାରୀ କାହାର ଶତ୍ରୁ ନୁହେଁ। ତେଣୁ ଏଇ ମାଟିର ଚର୍ଚ୍ଚିତ ମାନେ ବୋଳା ହୋଇଛି, ଶୋଣିତ ମାନେ ରକ୍ତ ବୋଳା ହୋଇଛି, ଯାହା ଦେହରେ ରକ୍ତ ବୋଳା ହେଇଛି। କେଉଁ ମାଟି? ଏ ଉତ୍କଳର ମାଟି କୁହାଯାଏ ଲାଲ ମାଟିର ଖୋର୍ଦ୍ଧା ଗଡ଼। ଦିନେ ଖୋର୍ଦ୍ଧା ପାଇକଙ୍କ ଅସ୍ତ୍ରର ଝଙ୍କାର, ଧନୁର ଟଙ୍କାର ଶୁଣିକି ବିଦେଶୀ ଶତ୍ରୁମାନଙ୍କର ହୃଦକମ୍ପନ ହେଉଥିଲା, ପଛ ଘୁଞ୍ଚା ଦେଉଥିଲେ। ତେଣୁ ଏ ମାଟିରେ କେତେ ଶତ୍ରୁଙ୍କ ମୁଣ୍ଡ ଗଳି ପଡ଼ିଛି, ତାଙ୍କ ଶରୀରରୁ ଝରି ପଡ଼ିଛି ରକ୍ତ, ଏ ମାଟି ରକ୍ତ ରଞ୍ଜିତ ହେଇଛି। ଏ ମାଟି କୃତବର ସ୍ନେହା। କୃତବର ମାନେ ପଣ୍ଡିତ। ପଣ୍ଡିତମାନେ ଏ ମାଟିର, ଯେମିତି ରାଜାମାନେ ତାଙ୍କ ରାଜସଭାରେ ପଣ୍ଡିତମାନେ ରଖୁଥିଲେ, ସେମିତି ପଣ୍ଡିତ, ଏ ମାଟିର ପଣ୍ଡିତମାନଙ୍କ ପାଇଁ, ଏ ମାଟିର ବଡ଼ ବଡ଼ କବି ବିଦ୍ୱାନ ପାଇଁ ଏ ମାଟି ବିଶ୍ୱ ଭୂମଣ୍ଡଳରେ, ବିଶ୍ୱରେ ସ୍ନେହଭାଜନ ହେଇଛି। ତେଣୁ ଏ ମାଟି ଏକ ଗର୍ବର ମାଟି, ଏକ ବୀରତ୍ୱର ମାଟି। କବି କୂଳ ମୌଳି ସୁନନ୍ଦନ ବନ୍ଦ୍ୟା। କବି କୂଳ ମୌଳି ସୁନନ୍ଦନ ବନ୍ଦ୍ୟା ଅର୍ଥ ଏ ମାଟିକୁ ବନ୍ଦନିଆ କରିଛନ୍ତି କିଏ? କବିମାନେ। ତୁମେ ଜାଣିଛ, ଏ ମାଟିର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, କବି ବଳଦେବ ରଥ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି, ଯେଉଁମାନେ ଏତେ ଅନେକ କବି ରହିଛନ୍ତି, ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ପାଇଁ ଅଭିମନ୍ୟୁ ସାମନ୍ତ ସିଂହଠାରୁ ଆରମ୍ଭ କରି ଏ କବିମାନେ, ଏ କବିମାନଙ୍କର କବିତା ଆଜି ଖାଲି ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଏ କବିତା ଶୁଣୁଛନ୍ତି। ତୁମେ ଜାଣି ଖୁସି ହେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତା ଯଦି ପ୍ରକୃତରେ ସେ ସମୟରେ ଇଂରାଜୀରେ ଅନୁବାଦିତ ହେଇଥାନ୍ତା, ତାହେଲେ ସେ ମଧ୍ୟ ନୋବେଲ ପୁରସ୍କାର ବିଜେତା ହେଇଥାନ୍ତେ, କାରଣ ତାଙ୍କ ସାହିତ୍ୟ ଭିତରେ ଏତେ ଚମତ୍କାର ଅଛି, ଏତେ ଭାବ ଅଛି, ଏତେ ବୈଚିତ୍ର୍ୟପୂର୍ଣ୍ଣ ଅଛି, ଯାହାକୁ ଯିଏ ପଢ଼ିଛି ସିଏ ବୁଝିଛି। ତେଣୁ ସେତେବେଳେ ଓଡ଼ିଆ ମାଟିର ସୁଯୋଗ ନଥିଲା ଏ କବିଙ୍କୁ ଏତେ ବଡ଼ କରିନେବାରେ। ତେଣୁ ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଏ ମାଟିକୁ, ଏ ମାଟିର କୀର୍ତ୍ତିକୁ ଅନିନ୍ଦ୍ୟା ମାନେ ନିନ୍ଦା କରାଯାଇପାରିବ ନାହିଁ। ଏ ମାଟିର କୀର୍ତ୍ତିକୁ ଆଜି ସାରା ଭୁବନ ବିଘୋଷିତ କରୁଛି। ତୁମେ ଜାଣିଛ, ଏ ମାଟି ହେଉଛି ଏମିତିକା ମାଟି ଯେଉଁ ଓଡ଼ିଶା ପ୍ରଥମେ ହେଉଛି ଭାଷା ଭିତ୍ତିକ ରାଜ୍ୟ। ଭାରତବର୍ଷର ପ୍ରଥମ ରାଜ୍ୟ, ଭାଷା ଭିତ୍ତିକ ରାଜ୍ୟ ଆରମ୍ଭ ହେଲା ଓଡ଼ିଶାରୁ। ଭାରତବର୍ଷର ପ୍ରଥମ ଆନ୍ଦୋଳନ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ପାଇକ ବିଦ୍ରୋହ ଏଇଠୁ ଆରମ୍ଭ ହେଇଥିଲା। ଭାରତର ପ୍ରଥମ ଶହୀଦ ଓଡ଼ିଶାର ଜୟୀ ରାଜଗୁରୁ। ତେଣୁ ଏ ମାଟି ଏକ ଗର୍ବର ମାଟି, ଏକ ବୀରର ମାଟି। ତେଣୁ ଧନ୍ୟ ପୁଣ୍ୟ ଶରଣ, ଏ ମାଟି ଶରଣଦାତ୍ରୀ ଭାବରେ ଧନ୍ୟ ହେଇଛି, ପୁଣ୍ୟ ହେଇଛି। ଏ ମାଟି ଶତ୍ରୁକୁ ଏଠି ଶରଣଦାତ୍ରୀ, ଏଠି ଚଣ୍ଡାଶୋକ ଆସି ଧର୍ମାଶୋକରେ ପରିଣତ ହେଇଛନ୍ତି। ଏ ମାଟି ଧର୍ମ ଶୁଣେଇଛି, ଧର୍ମର ବାଣୀ ଶୁଣେଇଛି, ତେଣୁ ଏ ମାଟି ପବିତ୍ର ମାଟି। ଜନନୀ ଜନନୀ ଜନନୀ। ତେଣୁ କବି ଏ ମାଟିର ଜୟଗାନ କରିଛନ୍ତି। ପିଲାମାନେ, ଏ କବିତା ମୁଁ ପାଠ କଲି। ଆଶା କରୁଛି ତୁମମାନଙ୍କୁ ଏ କବିତା ଭଲ ଲାଗିଥିବ। ବନ୍ଦେ ଉତ୍କଳ ଜନନୀ।